Para Mario.
सुवर्ण तू मते आमच्या गोळी दे मैं कोले वर्ण माली हे पसरा रे जेते गोळी ससोईया समत न पुरे हस्त दे किले सवारी मुता मुता आमच्या सुवर्ण दे काय तो हस्त फुले नाही हेलो एते गुडे सुबह सुबह कोळी कोळी काय करायला सेथरे कृष्ण बडा बडा कोळी खायते मत सुकरला अरे कोळी किलो बहुत टंका चावल धन ये सब सुने दियंती तो तेते गुडे सुबह कैसे देला तू मिछ कहू ना ना सत कहू क्रोधरे सरस कहिरा केउ बाप आसी रसिरतर कहिले निकल न करू तुई कोळी करिया कुआसी चुनाई आ कहिले दाना ले पगरे बस कोड़ा घोड़ा
ଖାଇ ଦେଇଛି ତତେ ଚନ୍ଦନ ଧରା ଛକାଟି ହାଡ଼ ବାନ୍ଧି ଭିତର ଛାଡ଼ି ଦେବି ଛାଡ଼ି ଦେବି ଛାତିରେ ସୁମାରି ଦେବି ପାହା ଛାଡ଼ି ଦେବି ତୋର ପୁଅ ତୁ ସାଙ୍ଗରେ ବସୁ ଚାରି ଦିନ ହେଲା ଘରେ ନ ବସୁ ଚନ୍ଦ୍ର ତାରାରେ ଚାନ୍ଦରେ ଚଳ ପ୍ରେମ ଆରେ କାନ୍ଦରୁ ଚାରି ଘଡ଼ି କାହିଁକି କରୁ ଚାଏ ମନରେ ଚାଏ ମରରେ ଚେତନା ହାଜାଇ ଦେବି ହରି ଘରରେ ଚାହିଁ ଚୁରିମୁଣ୍ଡି ଧିକାରି ଗଣ୍ଡି ଝାଡ଼ ଫଳ ଖାଇ କରିଛୁ ଗଣ୍ଡି ଝୁଙ୍କି ରଖିଲି ତ କାଲି ବଳନ୍ତା ଜାଳି ଦେଲି ତ ଲକ୍ଷ୍ମୀ କଲା ଗେଲା ବସରି ଆଜି ଦେଲି ତୋର ମନ ସାରି ଯାଇ ମରା କରି ଫଟୋ ଉଠାଇବି ତତେ ମାରି ମାରି ମରା କରି ଜାଣୁ ତୁହିରେ ନବ ଛଡ଼ିଲା ନୂଆ ନୂଆ ଦିନ ତୁମ ପଇଲା ନ ଜାଣୁ ମୋଟେ ପଛୁରି ଆରେ ନ କହ ଆଉ ଲଗାଇ ଦେବି ଭେଟି ଭାଉ ନ ଦେ ଛାଡ଼ି ନ ଦେ ଛାଡ଼ି ଦିଏ ପୁରା ମାଡ଼ି ତ ଦେବି ପଡ଼ିଲେ ନ ଦେ ଛାଡ଼ି ତୋରା ଦେଲି ଛଡ଼ାଇ ଟିକିଏ ଖେଦ ରଖିବି ନାହିଁ ଏଠି ପଚାରି ପକାଇବି ତତେ ଲକ୍ଷ୍ମୀ ମାଗରେ ଲକ୍ଷ୍ମୀ ନୟନି ତାପର ଉତ୍ତମ କହୁଥିଲି ଟାଣ ଛାଡ଼ ଟାଣ ଭାଙ୍ଗି ଦେବି ବୋଲ ତଳେ ପଡ଼ ଟାଣ ଛାଡ଼ ଟପଟା ପୁଅ ପୁଅ ଜନ୍ମ କାଳୁ ଠସ କଥା କହି ମୋ ଦେହ ଚାଳୁ ଠାଟିଟେ ଗୋଲାମ ମୁକରାଇବି ଫେରିବି ଚରଣ ଧରାଇବି ହଉରି ବୁନାଇଲେ ରେ ମରାହି ଠିକେ ପ୍ରବାସୀ ଦୁଃଖିତେ ଏହା କହିଲେ ଠାରୁ ରେ ମରାହି ବିଶେଷ ଘୋଷଣା ଓଡ଼ିଆ ଭାରତୀୟ ମନ୍ତ୍ରଣା କରିଛନ୍ତି ସେ ମହାଶୟଙ୍କୁ ଆମ ଅନୁଷ୍ଠାନ